ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଓଏସ୍ଓୟୁର ଫୋର୍ଥ ଏବଂ ସିକ୍ସ ସେମିଷ୍ଟାରର ଫର୍ମ ଫିଲ୍ଅପ୍ କିପରି କରିବେ ତାର ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ସର୍ବପ୍ରଥମେ ନିଜର ମୋବାଇଲ ହେଉ ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ ଓଏସ୍ଓୟୁ। ସର୍ଚ୍ଚ କଲା ପରେ ସର୍ବପ୍ରଥମେ ଯେଉଁ ଲିଙ୍କଟି ଦେଖାଯାଉଥିବ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଗଲା ପରେ ଲର୍ଣ୍ଣର ଲଗ୍ଇନ୍କୁ କ୍ଲିକ୍ କରିବେ। ଲର୍ଣ୍ଣର ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣ ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼, ତାପରେ ସିକ୍ୟୁରିଟି ଟେକ୍ସଟ ଦେଇକରି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସର୍ବପ୍ରଥମେ ଦେଖିପାରୁଥିବେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍, ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ exam form fill up starting date ଆଉ exam form fill up last date. Exam fees for each course, ପ୍ରତ୍ୟେକ କୋର୍ସର ଫିଜ୍ ହେଉଛି 200 ଟଙ୍କା, 4ଟି କୋର୍ସର 800 ଟଙ୍କା। ତଳକୁ ସ୍କ୍ରଲ୍ କଲା ପରେ ଟିକ୍ କରିଦେବେ। ଟିକ୍ କଲା ପରେ proceed to fill exam form ସେଇ ଜାଗାରେ କ୍ଲିକ୍ କରନ୍ତୁ। ସେଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ କନଫର୍ମ ପାଇଁ ନେଇଯିବ। ଦେଖିପାରୁଥିବେ ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟା ଦେଇଦେବେ। ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବେ ସେ ଏକ୍ଜାମ୍ ସେଣ୍ଟରଟା ଦେଇଦେବେ। ଦେଲା ପରେ ଟିକ୍ କରିକିରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ। ଦେଖିପାରୁଥିବେ ଆପଣମାନେ, ଯଦି ଭୁଲ ଥିବ ବ୍ୟାକ୍ କରିକିରି ଏଡ଼ିଟ୍ କରିବେ, ନହେଲେ ପ୍ରୋସିଡ୍ ଟୁ ପେ ସେ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ଏଇ ଜାଗାରେ ଆପଣମାନେ ୟୁପିଆଇ ନମ୍ବର ଦ୍ୱାରା ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ। ମୁଁ ଏ ଜାଗାରେ ୟୁପିଆଇ ଦ୍ୱାରା ପେମେଣ୍ଟ କରିବାକୁ ଯାଉଛି। ଆପଣଙ୍କର ୟୁପିଆଇ I D verify କରିଦେବେ। ଭେରିଫାଇ କଲା ପରେ proceed to pay, proceed to pay କଲା ପରେ ଆପଣଙ୍କ ଫୋନ୍ପେରେ ଏହିପରି ପେଜ୍ ପ୍ରଥମେ ଦେଖାଯାଉଥିବ। ତାପରେ ପେ କରିଦେବେ 800 ଟଙ୍କା। 800 ଟଙ୍କା କଟିଲା ପରେ ଆପଣଙ୍କୁ ଏଇଭଳିଆ ମେସେଜ୍ ଗୋଟେ ପଳେଇ ଆସିବ। ତାପରେ ଆପଣଙ୍କ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଆପଣ ଫର୍ମ ଫିଲ୍ଅପ୍ର ରିସିପ୍ଟଟି ଡାଉନଲୋଡ଼୍ କରିନେବେ, ପ୍ରିଣ୍ଟ ବାହାର କରିନେବେ। Thank you.